ଭସ୍ମ ବୁଧବାର ଏକ ପବିତ୍ର ଦିନ। ଏହି ଦିନରେ ଚର୍ଚ୍ଚରେ ଫାଦର ସମସ୍ତଙ୍କ ମସ୍ତକରେ ଏକ କ୍ରୁଶର ଚିହ୍ନ ଦିଅନ୍ତି ବା ମୁଦ୍ରିତ କରନ୍ତି। ଆଜି ଦିନଠାରୁ ତପସ୍ୟା କାଳ 40 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଖ୍ରୀଷ୍ଟିଆନ ମାନେ ଉପବାସ କରିବେ, ଆରାଧନା କରିବେ, ପ୍ରାର୍ଥନା କରିବେ। ସେମାନେ ନିଜର ପାପ ପାଇଁ, ମନ ପରିବର୍ତ୍ତନ ପାଇଁ ପ୍ରାର୍ଥନା କରିବେ, ଅନ୍ୟକୁ କ୍ଷମା ଦେବେ, ନିଜକୁ ବି କ୍ଷମା ଦେବେ ଏବଂ ତାଙ୍କ ଭିତରେ ଯେତେ ସବୁ ଅଛି ବଦଗୁଣ ଅଛି, ସେମାନେ ଛାଡ଼ିବାକୁ ଚେଷ୍ଟା କରିବେ। ମଣିଷମାନେ ସବୁବେଳେ କିଛି ନା କିଛି ଗଡ଼ବଡ଼ କରିଥାନ୍ତି ଏବଂ କିଛି ନା କିଛି ଭୁଲ କରିଥାନ୍ତି, ପାପ କରିଥାନ୍ତି, ଡାଇରେକ୍ଟ ବା ଇନଡାଇରେକ୍ଟ ମାଧ୍ୟମରେ ପାପ କରିଥାନ୍ତି। ସେଥିପାଇଁ ଈଶ୍ୱର ଏକ ସୁନ୍ଦର ଦିନ ଆମ ସମସ୍ତଙ୍କୁ ଦେଇଅଛନ୍ତି। ଏଇ 40 ଦିନରେ ଆମେ ଉପବାସ କରିବା, ପ୍ରାର୍ଥନା କରିବା, ଆରାଧନା କରିବା, ନିଜ ପାପକୁ ସ୍ୱୀକାର କରିବା ଆଉ ଅନ୍ୟକୁ କ୍ଷମା ଦେବା ବା ମନ ଭିତରେ ଯେତେ ସବୁ ଭାବନା ଅଛି, ରାଗ, କ୍ରୋଧ, ଈର୍ଷା, ତାକୁ ଛାଡ଼ିବାକୁ ଚେଷ୍ଟା କରିବା ଏବଂ ପବିତ୍ର ଜୀବନଯାପନ କରି ଏଇ ଭସ୍ମ ବୁଧବାର ଠାରୁ ବା ଆଜିଠାରୁ ଇଷ୍ଟର ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତି କରିବା। ଏଇ ଭସ୍ମ ବୁଧବାର ଦିନ ଏ କ୍ରୁଶ ଚିହ୍ନ ଦେଲା ପରେ ଆମକୁ ରିଆଲାଇଜ୍ ହୋଇଥାଏ। ଏହା ଆମକୁ ଜଣାଇଥାଏ ମାନବ ଜୀବନ